ସରକାର ଏଇ କରୋନା ସମୟରେ ଯେଉଁ ମୋ ପରିବାର ତରଫରୁ ଯେଉଁ ରକ୍ତଦାନ ଶିବିର ସେ ସମ୍ପର୍କରେ କୁହନ୍ତୁ ଆଉ ଆଜି କେତେ ଏମିତି ଆପଣଙ୍କର ଇଏ ହେଲା ରକ୍ତ ଶିବିର। ଆପଣମାନେ ଜାଣିଥିବେ ସାରା ଭାରତବର୍ଷର ଅଦ୍ୱିତୀୟ ଏବଂ ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ତାଙ୍କର ଆହ୍ୱାନରେ ଓଡ଼ିଶା ମୋ ପରିବାର ତରଫରୁ ପାଟନା ନିର୍ବାଚନ ମଣ୍ଡଳୀରେ ଆଜି କେନ୍ଦେଇପୋଷି ଗ୍ରାମ ପଞ୍ଚାୟତରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ଏ କାର୍ଯ୍ୟକ୍ରମ ପାଟନା ନିର୍ବାଚନ ମଣ୍ଡଳୀରେ ଆହୁରି ବ୍ୟାପକ କରିବା ପାଇଁ ଆମେ ସର୍ବଦା ଚେଷ୍ଟିତ ଏବଂ ବର୍ତ୍ତମାନ ଆମେ ଆଶା ରଖୁଛୁ ଆଜି କାର୍ଯ୍ୟକ୍ରମରେ 50 ୟୁନିଟ୍ କେମିତି ରକ୍ତ ଆୟୋଜନ ହୋଇପାରିବ ସେଥିପାଇଁ ଆମେ ଯୋଜନା ପ୍ରସ୍ତୁତ କରିଛୁ। ଏଠି ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ କେନ୍ଦୁଝର ଜିଲ୍ଲା ସଂଯୋଜକ ଏବଂ କେନ୍ଦୁଝର ଜିଲ୍ଲାର ସମସ୍ତ ଦଳୀୟ କାର୍ଯ୍ୟକର୍ତ୍ତା ସମାଜସେବୀ ବୁଦ୍ଧିଜୀବୀ ଏ ଅଞ୍ଚଳର ସମସ୍ତ ଜନସାଧାରଣ ସମସ୍ତଙ୍କୁ ଧନ୍ୟବାଦ ଦେବି ତାଙ୍କର ପ୍ରେରଣାରେ ଏ କାର୍ଯ୍ୟକ୍ରମ ବ୍ୟାପକ ଭାବରେ ହୋଇପାରୁଛି। ଏହି କ୍ରମରେ ଆଜି ଆମେ ଏ ଅଞ୍ଚଳର କିଛି ପୁରୁଖା ବରିଷ୍ଠ ବ୍ୟକ୍ତିବିଶେଷ ଏବଂ ଜଣେ ଆଶା ଭଉଣୀ ଯିଏ ଏ ମହାମାରୀ ସମୟରେ ଯେଉଁମାନଙ୍କର ଅବଦାନ ସବୁଠାରୁ ଅଧିକ ଯେଉଁମାନେ କାମ କରୁଛନ୍ତି ସେଭଳି ଜଣେ ଆଶା ଭଉଣୀକୁ ବି ସମ୍ବର୍ଦ୍ଧିତ କରିବାକୁ ଯାଉଛୁ। ମୁଁ ଏହି କ୍ରମରେ ନିବେଦନ କରିବି ଶ୍ରୀଯୁକ୍ତ ମନମୋହନ ସିଂ ଏ ଅଞ୍ଚଳର ଲୋକ ଯିଏକି ଶିଳ୍ପ ପ୍ରତିଷ୍ଠା କ୍ଷେତ୍ରରେ ଏ ଅଞ୍ଚଳର ସୁନାମ ଆଣିଥିଲେ କେନ୍ଦୁଝରରେ ଜଣେ କେନ୍ଦେଇପଶିଠାରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ। ନମସ୍କାର, କେନ୍ଦୁଝର ଟାଇମ୍ସ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ପାଟଣା ବ୍ଲକ କେନ୍ଦେଇପଶିଠାରେ ପାଟଣା ବିଧାୟକ ଶ୍ରୀ ଜଗନ୍ନାଥ ନାୟକଙ୍କ ନେତୃତ୍ୱରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦୁଝର ଜିଲ୍ଲା ବିଜେଡ଼ିର ବହୁ ବର୍ଷୀୟାନ ନେତାଙ୍କ ଉପସ୍ଥିତି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲା। ପାଟଣା ବ୍ଲକ ଚେୟାରମ୍ୟାନ ବିଶ୍ୱନାଥ ନାୟକ, ଜିଲ୍ଲା ପରିଷଦ ସଭ୍ୟା ସୁରମାଲ ବେହେରା, ଆଶିଷ ଚକ୍ରବର୍ତ୍ତୀ, କାନନ ବିହାରୀ ପହି, ବ୍ଲକ ବିଜେଡ଼ି ସଭାପତି ତଥା ବହୁ ସରପଞ୍ଚ ଓ ସମିତି ସଭ୍ୟସଭ୍ୟା ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ମନମୋହନ ସିଂ, ଡମ୍ବରୁଧର ନାୟକ, ନର୍ମଦା ପାତ୍ର, ରମେଶ ମହାପାତ୍ର, ସତ୍ୟାନନ୍ଦ ବେହେରା ଏମାନଙ୍କୁ ସମାଜରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସମ୍ମାନିତ କରାଯାଇଛି।